କଡ଼ ବସିଛି ଡାଳରେ ଡାଳରେ ତମ ଆଉ ଏପଟେ ଡଲି ମାଉସୀ ଚାଲିପାରୁନାହାନ୍ତି, ଆଉ ତାଙ୍କର ସରିଗଲାଣି ବଳ ସରିଗଲା, ସେ କହିଲା ଆଉ ମୁଁ ଚାଲିପାରିବି ନାହିଁ। ଦେଖ ରିଏଲ ପରିଶ୍ରମ ତ ଏଇ ଆମର କରୁଛନ୍ତି ଆଉ। ମା ବ୍ୟାଘ୍ର ଦେବୀଙ୍କ ପୀଠରେ ହବ ଆଜି। ଟିକେ ଟିକେ କରିକି ବେଶୀ ନାହିଁ, ଜଷ୍ଟ କିଞ୍ଚିତ ମାତ୍ର, ଆଉ ଯାହା ବାକି ରହିଲା ବଡ଼ ହେଲେ ଟୋଟାଲ ଫୁଲ୍ ଇଏ ହେଇଯିବ ଆଉ। ନାଇଁ ଏ ଡଲି ମାଉସୀ ଟିକେ ଦେଖ ଗାଇସ୍, ଡଲି ମାଉସୀର ଚୁଟି ପୁରା ଲଗେଇଛି ଗୋଟେ ଏହେ ବଡ଼ ନାଲିଆ ଏରୁ ଏରୁ ଏଇପଟେ ଏଇପଟେ ଗୋଟେ ଫଟୋ ଉଠେଇ ଦେବା, ଠିଆ ହେଇଥା ଠିଆ ହେଇଥାଏ ସବୁ ବସିଛନ୍ତି, ଏଠି ସବୁ ମେକଅପ୍ ନିଆ ଚାଲିଛି, ଏମାନେ ରେଡି ହଉଛନ୍ତି ଆଉ। ଆସିଲେ ଦେଖ ଖୋର୍ଦ୍ଧାର ଇଏ କଣ ଡନ୍, ଖୋର୍ଦ୍ଧା ଜିରୋ କଣ କରିବା, ଡିଜେ ବାଲା ତ ଆସିନି ଆଉ, ରାତି ଆସି ନଅଟା ହେଲାଣି ଡିଜେ ବାଲା ଆସିନି ଏପର୍ଯ୍ୟନ୍ତ, କୋଉଠି ଗୋଟେ ଅଧା ବାଟରେ ଅଛି ଆଉ। ଆସିଲେ ଆରମ୍ଭ ହବ ବରଯାତ୍ରୀ ନାଚୁଛନ୍ତି ଛୁଆ, ଏବେଠୁ ପ୍ରାକ୍ଟିସ୍ କଲେଣି ବରଯାତ୍ରୀ ନାଚିବାକୁ। ଆଉ ଏପଟେ ମାର୍କୁଣ୍ଡି ତ ବୁଲୁଛି ତାର, ଗୋଟେ କାନି ପକେଇକି ନାଲିଆ କାନି, ଟୁଟୁ ମାଉସୀ ଆଉ ରୋଜି ମାଉସୀ ଆଉ ଏଇ ଡିଜେ ବାଲାକୁ ବୋଧେ ଅପେକ୍ଷା କରିଛନ୍ତି, ଅପେକ୍ଷାରେ ରହିଲୁ ଡିଜେ ଯେତେବେଳେ ଆସିବ ବରଯାତ୍ରୀ ଆମର ହବ। ଶୀତଲ ତୁ ଟିକେ କ'ଣ କ'ଣ ବେ, ଡିଜେ ବାଲାକୁ କ'ଣ ଫୋନ୍ କରି କ'ଣ ବେ ଏତେ ଲେଟ୍ କରୁଛୁ, ଯଦି ଡିଜେ ବାଲା ନ ଆସିଲା ଆଜି ମାଟ ହବ ଶୀତଲ ଉପରେ, କାହିଁକି ସିଏ ଗୋଟେ ଲେହେଙ୍ଗା ତାକୁ କୁଆଲ ପିନ୍ଧିବାକୁ, ସିଏ କ'ଣ ପାଇଁ ଗୋଟେ ଏଇଟା ପିନ୍ଧିକି ବୁଲୁଛି, ବହୁତ ସମୟର ଅପେକ୍ଷା ପରେ ଫାଇନାଲି ଡିଜେ ଗାଡି ଆସି ହାଜିର ହେଇଯାଇଛି ଆମ ଗହଣରେ, ତ ଡିଜେ ବାଜିବ ଆଉ ବରଯାତ୍ରୀ ତ ଟିକେ ଆରମ୍ଭ ହବ ବହୁତ ଜଲ୍ଦି ନା। କଣ ଡିଜେ ଗାଡି କଣ କରିଥିଲା କହିଲ, ଗୋଟେ ମାନେ ଇଏ କରିବ ଅନୁମାନ କରି କଣ କରୁଥିଲା, ଡିଜେ ଗାଡି ନାଚୁଥିଲା ସାର, ସାତଟା ଆସିକି ଦଶଟା ହେଲାଣି ଡିଜେ ଏବେ ହେଉଛୁ। ଡିଜେ ଗାଡି ସହିତ ବର ଗାଡି ବି ଆସି ହାଜିର ହେଇଗଲାଣି ଆମ ପାଖରେ, ଆଉ ମାତ୍ର 15-20 ମିନିଟ୍ ଭିତରେ ଆମେ ବାହାରିବୁ ବରଯାତ୍ରୀ ନେଇ, ତ ଆପଣମାନେ ବନି ରୁହନ୍ତୁ ଆଉ ଦେଖନ୍ତୁ କେମିତି ହେଉଛି ଆମର ବରଯାତ୍ରୀ।
ପହଞ୍ଚି ଗଲୁ ବରଯାତ୍ରୀ ଗାଁ ଦାଣ୍ଡରେ। ବରଯାତ୍ରୀ ପହଞ୍ଚିଲେ ଗାଁ ସିଏ ଲଗେଇବେ ବା ରହିଛ ତାଙ୍କର ପୂଜାଟା ସରିଯ ବର୍ଦ୍ଧରା ପୂଜା ବର୍ଦ୍ଧରା କହୁଛି ବର୍ଦ୍ଧରା କହୁଛି ମୁଁ କାର୍ ଭିତରେ ବସିକି ଯିବି ଚଢ଼ିଗଲାଣି କାର୍ ବାଟବରଣୀ। ହଁ ବାଟବରଣୀ ଏବେ ଚାଲିଛି ପୁରା। ଯିଏ କାଲି ଆସିଥିଲେ ସେ ଛୋଟ ପିଲାଟି ଆମର ମାମୁଁ ଏବେ ଛୋଟ ମାମୁଁ ଟିକି ମାମୁଁ ଆସିଥିଲେ ତାଙ୍କରି ମାନେ ସିଏ ବାଟବରଣୀ କରୁଛନ୍ତି। ଆଉ ଆମେ ଏଠି ଅପେକ୍ଷାରେ ଅଛୁ ଯେତେବେଳେ ଡିଜେ ବାଜିବ ଟିକେ ଆମେ ନାଚିବୁ। ବରଯାତ୍ରୀ ଆସିଥିଲୁ ଗୋଟେ ଭୋପାଲ ଜିନିଷ ଦେଖିଲୁ ଏଇ ପଛକରେ ଦେଖାଯାଉଛି ତ ନାଲି ଆମ୍ବ ନାଲି ନାଲି ଆମ୍ବ ସତୁ ସତ ନାଲି ଆମ୍ବ ଉପରେ ଫଳିଛି ଏତେ ଫଳିଛି ଯେ ଲୋକ କହିଲେଣି ଆମର ଦାଦା ନେଇକି ପଳେଇବୁ ବୋଲି। କଣ ଆମେ ନବା ଦରକାର ଆମ୍ବ ଫଳିଛି ନାଲି ଆମ୍ବ ଗୀତ ଲାଗିବ ନାଲି ଆମ୍ବ ଫଳିଛି ନାଲି ଆମ୍ବ ସୋଗାଇ। ବାହାଘର ବରଯାତ୍ରୀ ପହଞ୍ଚିଗଲୁ ଆଉ ଶାଦୀ ଏବେ ହେଉଛି ଆଉ ଏଠି ଆମେ ଚାଲିଲୁ ଘରକୁ। ବର୍ଷା ଏଇ ବର୍ଷା କହୁଛି ବସ୍ ଛାଡ଼ିଯିବ ଛାଡ଼ିଦେବ ତ ରହିଲି। ନମସ୍କାର ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ମାନେ କାଲି।